ଦେଖନ୍ତୁ ମୁଁ ଏବେ ମାଛ ତରକାରୀ କରିବି ବୋଲି ମସଲା କଷୁଛି, ମୁଁ କେମିତି କରୁଛି ଦେଖନ୍ତୁ ଟିକେ। ଜୟ ଶ୍ରୀରାମ, ଗୁଡ଼ ମର୍ଣ୍ଣିଂ। ଆର୍ ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ। ଏବେ ସକାଳେ ଆମର ପିଠା ହେଉଛି, ପିଠା ସମସ୍ତେ ଖାଇବେ, ସମସ୍ତେ ପାଇଁ ପିଠା କରୁଛି, ଆପଣମାନେ ଖାଇବେ ଯଦି ଆସ। ପିଠା ଏବେ ହେଇଯାଇଛି, ଆମେ ଏବେ ଖାଇବୁ। ଆଉ ଗୋଟେ ବସିଛି ଏଇଠି କାଳିଆ ମୁହାଁ। ଚାଲନ୍ତୁ, ମାଛ କଟା ହବ। ଆଉ କ'ଣ ଅଛି? କଖାରୁ ଫୁଲ, ଆଉ ଆଜି ବି ଛତୁ ଭଜା ହବ। ଛତୁ ମାଛ ହବ, ଛତୁ କଖାରୁ ଫୁଲ ଭଜା ହବ। ଚାଲନ୍ତୁ, ମୁଁ ଏବେ ମାଛ କାଟିବି, ଦେଖିବା। ମାଛ ବୋଇ କି ମାଛ ବୋଉ ପାଣି ଆଖିଆ ଏବେ ମୋର ମାଛ କଟା ସରିଗଲା। ଏବେ ତାକୁ ଧୋଇଦେବି ଯାଇକି, ତାପରେ ବୋଉ ଚୁଲିରେ ମାଛଟାକୁ ଭାଜିଦେବ। ଦେଖନ୍ତୁ, ଏବେ ମୁଁ ମାଛ ତରକାରୀ ପାଇଁ ମସଲା କଷୁଛି। ମସଲା ଏବେ ହେଉଛି, ହେଇନି ମସଲା, ଟମାଟର ଦେଇଛି, ତାପରେ ସ୍ୱାଦ ଅନୁସାରେ ଲୁଣ, ଲୁଣ ପକାଇଦେବେ, ତାପରେ ହଳଦୀ ପକାଇଦେବେ, ତରକାରୀ ଯେତିକି ହଳଦୀ ପଡ଼ିବା କଥା ପକାଇଦେବେ। ତାପରେ ମସଲା ଟିକେ ଭଲସେ ହେଇଗଲା ପରେ ସେଥିରେ ଫିସ୍ ମସଲା ଦେଇଦେବେ, ଗରମ ମସଲା, ବାସ୍ ତାକୁ ଗୋଳାଇଦେବେ। ମସଲାଟା ଭଲସେ ହେଇଗଲା ପରେ ସେଥିରେ ପାଣି ଦେଇଦେବେ, ମାଛ ସବୁ ପକାଇଦେବି, ଷ୍ଟପ୍ କରିଦେବି ଏତିକି। ଏ ମାଛଟା ବହୁତ ଟେଷ୍ଟି ମାଛ, ବହୁତ ଭଲ ଲାଗେ, ହେଲେ ଟିକେ କଣ୍ଟା ଅଛି, ତଥାପି ଭଲ ଲାଗେ ମାଛ। ଆଉ ମାଛ ତରକାରୀଟା ଭଲ ହେଇଥିବ, କାରଣ ମୁଁ ରାନ୍ଧିଛି ନା, ବଢ଼ିଆ ହେଇଥିବ ମାଛ ତରକାରୀଟା, ମୁଁ ଭଲ ରୋଷେଇ ବି କରେ। ଏବେ ମୋର ମାଛ ତରକାରୀ ରେଡ଼ି ହେଇଗଲା, ମୋ ବାପା ଆଉ ଆମ ପୁଅ ଖାଉଛନ୍ତି ଏବେ। ଭଲ ହେଇଥିବ ବୋଧେ, ଭଲ ତ ହେଇଥିବ ଆଉ। ତରକାରୀଟା ତ ବହୁତ ଟେଷ୍ଟି ହେଇଥିଲା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।